ଜୟ ମା ଗୋଜବାଣୀ। ଶୁଭ ସକାଳ ସାଙ୍ଗମାନେ। ମୁଁ ସମସ୍ତଙ୍କୁ ଦେଖେଇବି ଆମ ଭିଏସ୍ଏସ୍ ନଗର ମା ଗୋଜବାଣୀ ଅଛନ୍ତି। ଆପଣମାନେ ତ ଜାଣିଛନ୍ତି ପ୍ରସିଦ୍ଧ ଆମର କେନ୍ଦ୍ରାପଡ଼ାରେ ମା ଗୋଜବାଣୀ ଅଛନ୍ତି, କିନ୍ତୁ ଆମ ଭୁବନେଶ୍ୱର ଭିଏସ୍ଏସ୍ ନଗର କଲୋନୀ ଭିତରେ ଅଛି ମା ଗୋଜବାଣୀ। ଚାଲନ୍ତୁ ଗୋଜବାଣୀ ମନ୍ଦିର ମାଙ୍କୁ ଦର୍ଶନ କରିବା। ଆସନ୍ତୁ, ଶୁଭ ସକାଳ ଆସନ୍ତୁ। ଜୟ ମା ଗୋଜବାଣୀ। ଦେଖନ୍ତୁ ମାଲୋ, ଆଜିର ଦିନଟି ସମସ୍ତଙ୍କର ମଙ୍ଗଳ ହେଉ, ତାଙ୍କ ସବୁ ପରିବାର ଭଲରେ ରୁହନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଦେଖନ୍ତୁ ମାଆଙ୍କୁ ଦେଖନ୍ତୁ। ଜୟ ମା ଗୋଜବାଣୀ। ଆପଣମାନେ ଦେଖିଲେ ମା ଗୋଜବାଣୀ। ତେଣୁକରି ଯେତେବେଳେ ଆପଣମାନେ ସମୟ ପାଉଛନ୍ତି, ଏ ଅଞ୍ଚଳରେ ହୁଅନ୍ତୁ କି ବାହାର କେଉଁଠି ହୁଅନ୍ତୁ, ଯଦି କିଛି ମାନସିକ ରଖିବେ ନିଶ୍ଚୟ ମୁଁ ଆପଣମାନଙ୍କର ସଫଳ ହେବ। ଆସନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କ ପାଖରେ ମାନସିକ ରଖନ୍ତୁ, ଆପଣମାନଙ୍କର ଶୁଭ ହେବ। ରହିଲି ଆଜ୍ଞା, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ମା ଗୋଜବାଣୀ।